वर्तमान भेटिबा हमर आजर सुप्रभातर अतिथि को आज कलिंग सुप्रभातर अतिथि विशिष्ट चित्रकर श्रीयुक्त जगदीश चंद्र कानून को जगदीश चंद्र कानून को जातीय स्तर में जन जनाशुना चित्रशिल्पी राज्य में कलार विकास क्षेत्र में भूमिका अनन्य राज्य तथा जातीय स्तर में अनेक सम्मान और पुरस्कार अधिकारी से आसन्त तांको भेटिबा आउ कथा हेबा आपनको स्वागत करबा को चाहिबे श्रीयुक्त कानून को आलोचना को कलिंग सुप्रभात थैंक यू पराधीन भारत रे आपनको जन्म एवं आपनको परिवार स्वाधीनता आंदोलन सहित जड़ित थिले जने आर्टिस्ट भाबे किंतु आपनकर सृजन यात्रा केमिति आरंभ होइतिला परिवार रे माने समस्त से समय रे संपुक्त थिले स्वाधीनता संग्राम सहित मोर जन्म कहवाक गले जो द्वितीय महायुद्ध होता से समय तापरवर्त भारत स्वाधीन है जोबले स्वाधीनता संग्राम समस्ते घरे आम तो गाँव में रोथ जो समस्ते उद्भूत हो सामिल होती से छोट पर समस्त प्रकार प्रभाव मोपर पड़ता घर स्वाधीनता आंदोलन समय जो यात्रा ता आमरी से गाँ मटी आरंभ होता बोली कहले अत्युक्ति हम ना से मु प्रभावित हेली एवं मो गांधी जो चिंताधारा जो प्रकार कार्यक्रम होता तार भुक्त हो कहले अत्युक्ति हम ना आज्ञा निहती भाव जमी आप कहे आपणार स्वाधीनता आंदोलन सहित जड़ित कला संस्कृतिर साहित्यर आदर थी आपण परिवार रे किंतु पिलादिन रो केउ सब घटना बा परिवेश आपण को चित्रशिल्पी हेबा पई प्रेरित कला जेतोडे मो गाँव रे थिली सेतोडे मोर प्रकृति सहित अति जणी प्रकृति प्रेमी मु थिली कहले अत्युक्ति हेबो ने आज्ञा मोर मा जे से मध्य जो चिता मुरुज ये सब करिवार जणे दक्ष शिल्पी थिले बापा थिले जने समाज सेवी एवं जने विशिष्ट शिक्षाविद तेणु से मानक द्वारा मु प्रभावित होती गाँवर जेकोसी आम जो पाठ पढ़ु से समय गोटे बहुत प्रभाव से समय पाना पड़ता जोटा कि आजिकल मुभव कर बहुत तफात बर्तमान तेरे देखे तेणु से जो जो गठनमूलक कार्य सब होता मुझे संप्रक्त थी पादे मोर सांगठनिक कार्यपाई मु बहुत किसी कार्य करी गाँव से क्लब ठू आरंभ कर लाइब्रेरी विभिन्न प्रकार कार्य आम करूँ मैंने सांस्कृतिक कार्यक्रम एवं क्रीड़ा सब थे मुझे संप्रक्त हो पड़ी तेणु जोबले मुझे जो चित्रकर हिसाब से जी कहुए तो मुझे प्रकृति प्रेमी बोली कहवाक हम मैंने प्रकृति सहित मुझे एत भाव जड़ित होती गाँव में जोबले मु किसी समय पाए मुझे गाँव रोर जो गाँ पाखे जो सब छोट छोट मैं गोटे डेट रिपोर्ट था पाखे मुझे बसे देखे बेले बेले अनुभव कै गाँव में कि प्राकृतिक शोभा कि धान क्षेत्र कि सोरस बुणाई विभिन्न प्रकार कपा गच सब मोपर गोटे एत प्रभावित होता जे मु खाली जे ता सहित संतुक्त ता नुहे मु छोट छोट गछ लगे सब किमती विभिन्न प्रकार वृक्ष लगे अमुक करवाई मुझे जड़े जा कहते वृक्ष सहित मोर गोटे अति संपर्क रही जमी कहले प्रकृति सहित आप संपर्कित थे प्रथम रूप ग्रामांचल जो पारंपरिक झोटी चिता यू द्वारा प्रभावित होते कि जगत सिंहपुर बालिकुदा गाँव गाँ से खलिकोट आर्ट कॉलेज पर्यंत यात्रा केमती थिला कारण सेठी आपण शिक्षा ग्रहण करथिले जो स्कूल टी पढ़ुले सेठी गोटे अति माने सेटा तार गोटे मल्लिकापुर प्राइमरी स्कूल कहते मुझे सेठी पढ़ुले सेठी जो मुझे पाठ पढ़ुले से जो शिक्षक मैंने प्रभाव मो उपर पड़ता गाँव रो लोक मैंने से आम घर पछरे गोटे विराट बस्ती थी जोगी संप्रदाय से बस्ती अन्नपटे थिला हरिजन बस्ती तेणु मुझे सब पिला सहित मुझे संप्रक्त होकर स्कूल सब पाठ पढ़ु
ଏବେ ବି ସେ ଗାଁର ସେ ସ୍କୁଲଟି ଅଛି, କିନ୍ତୁ ବଦଳି ଯାଇଛି ଯୁଗ। ବର୍ତ୍ତମାନ ସେଇଟା ହାଇସ୍କୁଲରେ ପରିଣତ ହେଲେ ମଧ୍ୟ ସେଇ ଯେଉଁ ସ୍କୁଲରେ ଆମେ ମାଟି ଘରେ ପଢ଼ୁଥିଲୁ, ଏବେ ମୋତେ ପିଲାମାନେ କହନ୍ତି ଆମ ଗାଁର, କାଲି ବି ଜଣେ ମୋତେ ଫୋନ୍ କରି କହୁଥିଲେ, ଆଜ୍ଞା ସେ ମାଟି ଘର ଦୁଇଟିକି ଆମେ ରଖିଛୁ, କାରଣ ସେଇଟା ସ୍ମାରକୀ ଭାବରେ ରହିଛି। କହିଲେ ଅତ୍ୟୁକ୍ତି ନୁହେଁ, ଆମେ ଗୋଟେ ଅଙ୍ଗନବାଡ଼ି କରିବୁ, ଆପଣ ସେଠି ଟିକେ ସମ୍ପୃକ୍ତ ହୁଅନ୍ତୁ। ମୁଁ କହିଲି ଭଲ କଥା, ସେଇଟାକୁ ରଖାଯାଉ। ଘର ତ ହେଇଛି, କୋଠା ହେଇଛି, ଅମୁକ ହେଇଛି, ସବୁ ହାଇସ୍କୁଲ ହେଇଛି, କିନ୍ତୁ ସେଇଟାକୁ ଗୋଟେ ଆମର ଗାଁର ସେ ସମୟରେ ଯେଉଁ ସ୍କୁଲ ଥିଲା ସେଇଟାକୁ ମଧ୍ୟ ରଖାଯାଉ। ମୁଁ ସେଥିପାଇଁ ମଧ୍ୟ ଟିକେ ସମ୍ପୃକ୍ତ ହେବି ବୋଲି ମନସ୍ଥ କରିଛି। ନିହାତି, ଛୋଟବେଳେ ଆପଣ ଭଲ ଚିତ୍ର ଆଙ୍କୁଥିଲେ ଏବଂ ପରିବାରର ମଧ୍ୟ ଘରେ ମଧ୍ୟ ଖୁସି ହେଉଥିବେ, ଆପଣଙ୍କ ସାଙ୍ଗସାଥି ଶିକ୍ଷକ ଶିକ୍ଷୟତ୍ରୀ ଖୁସି ହେଉଥିବେ, କିନ୍ତୁ ପାଠପଢ଼ା ସାରିବା ପରେ ଆପଣ କେବେ ଅନୁଭବ କଲେ କି ମୋତେ ଚିତ୍ର କଳାକୁ ନେଇ ହିଁ ମୁଁ ସାରା ଜୀବନ ମୁଁ ସମର୍ପିତ କରିବି ଏବଂ ଖଲିକୋଟ ଆର୍ଟ କଲେଜକୁ ଯିବା, ଏବଂ ତା ପରବର୍ତ୍ତୀ ଜୀବନ କେମିତି ଥିଲା? ମୋର ବାପା ଯେ, ଆଜ୍ଞା, ତାଙ୍କ ନାଁ ହେଉଛି ଗୌରଚନ୍ଦ୍ର କାନନ ଗୋ, ସେ ସମୟରେ ବିଏ ପାସ୍ କରିଥିଲେ। ତାଙ୍କୁ ବହୁତ ଉଚ୍ଚ ଚାକିରି ମଧ୍ୟ ଜୁଟିଥିଲା, କିନ୍ତୁ ସେ ସେଥିରେ ନ ରହି ସେ କହିଲେ ଘରେ ଯେତେବେଳେ ସମସ୍ତେ ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତ ହୋଇଛନ୍ତି ଏବଂ ତା ଭିତରେ କବି ଅଛନ୍ତି, ଲେଖକ ଅଛନ୍ତି, ତେଣୁ ସେ ସମାଜକୁ ସେବାକୁ ସେ ନିଜେ ଆପଣେଇ ନେଲେ। କଲିକତାରେ ଯାଇକରି ସେ ସେଠି ଇଏ କଲେ, ଆପଣଙ୍କର ଓଡ଼ିଆ ଯେଉଁମାନେ ଥିଲେ ସେମାନଙ୍କ ପାଇଁ କିଛି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିକିରି ସେଠି ସବୁ କରିଥିଲେ। ଯେଉଁମାନେ ଓଡ଼ିଶାରୁ ସେ ସମୟରେ ସବୁ ଯାଉଥିଲେ, ତାଙ୍କୁ ସବୁ ସାହାଯ୍ୟ କରିକିରି କେମିତି ପିଲାମାନେ ପାଠ ପଢ଼ିବେ ସେମାନଙ୍କ ସହିତ କରିଥିଲେ। ତାଙ୍କର ବନ୍ଧୁ ଥିଲେ ଆପଣଙ୍କର ଶଚୀ ରାଉତରା ଏବଂ ଏଇ ପ୍ରକାର ସବୁ ଲୋକ ସବୁ ସେଥିରେ ସମ୍ପୃକ୍ତ ଥିଲେ, ତେଣୁ ତାଙ୍କର ମାନେ କଳା ପ୍ରତି ବହୁତ ପ୍ରଗାଢ଼ ଥିଲା, ଗୋଟେ ଇଚ୍ଛାଶକ୍ତି ଥିଲା। ସେତେବେଳେ ଭାରତରେ ଯେ ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ଅବନୀନ୍ଦ୍ରନାଥ ଠାକୁର, ଆଜ୍ଞା, ରବୀନ୍ଦ୍ରନାଥ ଠାକୁର ଏମଙ୍କ ସହିତ ମଧ୍ୟ ତାଙ୍କର ସମ୍ପୃକ୍ତ ଥିଲା। ସେ ଯାଇ ତାଙ୍କ ଷ୍ଟୁଡ଼ିଓରେ ବସନ୍ତି, ଚିତ୍ର ଦେଖନ୍ତି ଏବଂ ଅତି ଖୁସି ହେଇଯାଆନ୍ତି ସେଗୁଡ଼ିକ ଦେଖି। ସେ ଘରକୁ ଯେତେବେଳେ ଆସିଥିଲେ ମୋର ମନେ ଅଛି, ସେ ଛୋଟ ଛୋଟ ସବୁ ପ୍ରିଣ୍ଟ ସବୁ ଆଣିକିରି ଆମ ଘରେ ସବୁ ଲଗେଇଥିଲେ। ମୁଁ ପିଲାଦିନେ ବୁଝିପାରୁନଥିଲି ଏସବୁ କ'ଣ ଲାଗିଛି, କିନ୍ତୁ କାଳକ୍ରମେ ଯେତେ ଜାଣିଲେ ଇଏ ହେଉଛନ୍ତି ଭାରତର ଜଣେ ପ୍ରଖ୍ୟାତ ଇଏ ଚିତ୍ରଶିଳ୍ପୀ। ମୋତେ ସେ ପ୍ରବର୍ତ୍ତାଇଲେ, ଆମ ଘରେ ସମସ୍ତେ ତ ଅଛନ୍ତି, ଲେଖକ ଅଛନ୍ତି, କବି ଅଛନ୍ତି ଏବଂ ରାଜନୀତିଜ୍ଞ ଅଛନ୍ତି, ସମସ୍ତେ, ତୁ ଆମ ଘରୁ ଗୋଟେ ତୁ ଯା, ଯେହେତୁ ତୋର ଅଛି କଳା ପ୍ରତି ପ୍ରଗାଢ଼ ବିଶ୍ୱାସ। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ହାଇସ୍କୁଲରେ, ସେଇଟା ହେଉଛି ବାଲିକୁଦା ହାଇସ୍କୁଲ ବୋଲି ତାକୁ କହୁଛି, ଯେଉଁଥିରେ କି ସେଠି ପ୍ରାଣକୃଷ୍ଣ ପରିଜାଙ୍କ ଭଳି ପ୍ରଖ୍ୟାତ ବୈଜ୍ଞାନିକ ଶ୍ରୀରାମ ଦାସ ଏହିସବୁ ପ୍ରକାର ଲୋକ ସେ ଆସିଥିଲେ, ସେଠି ପାଠ ପଢ଼ୁଥିଲେ। ମୋର ଯିଏ ହେଡ଼ମାଷ୍ଟର ଯିଏ ଥିଲେ ସେ ମଧ୍ୟ ଜଣେ ବହୁତ କଳାପ୍ରିୟ ଲୋକ, ସିଏ ଯେତେବେଳେ ମୋର କଳାର ପ୍ରତିଭା ଦେଖିଲେ, ସିଏ ମଧ୍ୟ ବାପାଙ୍କର ସେ ଜଣେ ବନ୍ଧୁ ଥିଲେ, ସେ ତାଙ୍କୁ କହିଲେ କହିଲେ ନାଇଁ, ଯାହାର ଯେଉଁ ଆଟିଚ୍ୟୁଡ଼୍ଟା ଅଛି ସେ ସେଥିରେ ଗଲେ ନିଶ୍ଚିନ୍ତ ଆଗେଇବ। ତାପରେ ବାପା ମୋତେ ନେଇଗଲେ କଟକ, କଟକରେ ନେଇଗଲା ବେଳେ ବିଭୂତି କାନନଙ୍କୁ, ଗୋପାଳ କାନନଙ୍କୁ, ଏସବୁ ଭାରତର ବିଶିଷ୍ଟ ଚିତ୍ରଶିଳ୍ପୀ ସେତେବେଳେ ସବୁ ମାନେ ଓଡ଼ିଶାର ସେମାନେ ଆସିକରି ଥାଆନ୍ତି। ସେତେବେଳେ ତ ଓଡ଼ିଶାରେ ଏଇ ପ୍ରକାର କିଛି ପ୍ରସାର ନଥିଲା, ତଥାପି ସେମାନେ କହିଲେ କହିଲେ ନା ନା, ତୁ ଯାଇକିରି ପାଠ ପଢ଼େ ଯେଉଁ ଆର୍ଟ ସ୍କୁଲରେ, ଆଜ୍ଞା, ଆର୍ଟ କଲେଜରେ ଯାଇ ପାଠ ପଢ଼। ତେଣୁ ମୋତେ ସେତେବେଳେ ଖଲିକୋଟ ଆର୍ଟ କଲେଜ ଯେଉଁଟା ବର୍ତ୍ତମାନ ଅଛି ସେଇଟାକୁ ସରକାର କରିଥାନ୍ତି, ସେହି ସମୟରେ ମୋତେ ବାପା କହିଲେ ତୁ ସେଠି ଯାଇକିରି ପାଠ ପଢ଼। ମୋର କିନ୍ତୁ ଭାରି ପ୍ରବଳ ଇଚ୍ଛା ଥିଲା ଶାନ୍ତିନିକେତନରେ ଯାଇ ପଢ଼ିବା ପାଇଁ, ଆଜ୍ଞା, କିନ୍ତୁ ବାପା କହିଲେ ନା ନାଇଁ, ଯେତେବେଳେ ଓଡ଼ିଶାରେ ଯେତେବେଳେ ଗୋଟେ କଳା ଅନୁଷ୍ଠାନ ହେଇଛି, ଯଦି ତେମାନେ ସମସ୍ତେ ଯଦି ବାହାରିବ ଯେ ଯାଇକିରି ବାହାରେ ପଡ଼ିବ, ତାହେଲେ ଓଡ଼ିଶାରେ କାହିଁକି ହେଇଛି ଗୋଟାକ, ତେଣୁ ନିଜେ ଯାଅ, ଯଦି କଳା ଯଦି ତୁମର ଶିକ୍ଷା କରିବାର ଥିବ ତୁମେ ଯେଉଁଠାକୁ ଗଲେ ମଧ୍ୟ ପରିଶ୍ରମ କରିବ, ଭଲ ଭାବରେ କାର୍ଯ୍ୟ କରିବ, ସେଥିରେ ସୁନାମ ଅର୍ଜନ କରିବ। ତେଣୁ ମୁଁ ସେଇଥିରେ ଉଦ୍ବୁଦ୍ଧ ହୋଇ ଖଲିକୋଟରେ ନିହାତି, ଯେମିତି ଆପଣ କହିଲେ ଆପଣଙ୍କ ବାପା ଚାହୁଁଥିଲେ ଆପଣ ଚିତ୍ରକର ହୁଅନ୍ତୁ, ସାହିତ୍ୟ ଅନୁରାଗୀ ଥିଲେ, ସେ ଚିତ୍ରକଳା ପ୍ରତି ତାଙ୍କର ଆଦର ଥିଲା। ଆପଣ ଅନେକ ପୁରସ୍କାର ଅନେକ ସମ୍ମାନ ପାଇଛନ୍ତି, କିନ୍ତୁ ସେମିତି କିଛି ବିଶେଷ ମୁହୂର୍ତ୍ତ ଆପଣ ରହିଛି ବାପାଙ୍କ ସହିତ କି ତାଙ୍କୁ ଆପଣ ଖୁସି କରିଥିବେ ବା ସେ ଆପଣଙ୍କୁ ବାହା ବାହା କରିଥିବେ, ପିଠି ଥାପୁଡ଼ି ଦେଇଥିବେ ଆପଣଙ୍କ ଚିତ୍ରକଳା ପାଇଁ, ଆପଣଙ୍କ କୃତି ପାଇଁ? ନା ନା, ଯେତେବେଳେ ମୁଁ ଘରେ ଆସିକି ଯେତେବେଳେ ଚିତ୍ର କରେ, ଆଜ୍ଞା, ବାପା ମୋତେ କିଛି କୁହନ୍ତିନି, ସେ ମୋର ଚିତ୍ରଟାକୁ ସବୁବେଳେ ନିରୀକ୍ଷଣ କରନ୍ତି, ଏପରିକି ମୋର ମାଆ ମଧ୍ୟ। ମୁଁ ଚିତ୍ର କଲାବେଳେ ମୋତେ କେହି ଡିଷ୍ଟର୍ବ କରନ୍ତିନି, ସବୁବେଳେ ମୋ ପାଖରେ ଥିବେ, ଦେଖୁଥିବେ, କିନ୍ତୁ ବାପା
ଏତିକି ଯେତେବେଳେ ଅତି ଖୁସି ହେଇଯାଆନ୍ତି ସେ ଖାଲି ଗୋଟେ ହସି ଦିଅନ୍ତି, ସେଇଥିରେ ହିଁ ମୁଁ ଆନନ୍ଦ ଅନୁଭବ କରେ। ମାନେ ମୁଁ ଜାଣିଲି ଯେ ମୋ ଚିତ୍ରଟା ସାର୍ଥକ ହେଇଛି ବୋଲି ସେ କିଛି ଅନୁଭବ କରିଛନ୍ତି, ଯେଉଁଥିରେ ସେ ହସୁଛନ୍ତି ତାଙ୍କ ମନେ ମନେ, ଏବଂ ମୋତେ ମଧ୍ୟ କୁହନ୍ତି ହଁ କାମ କର କାମ କର। ଏଇ ଗୋଟାଠୁ ଶୁଣିକିରି ମୁଁ ବହୁତ ପ୍ରେରଣା ପାଏ ନିହାତି ଭାବରେ। ଏବଂ ଅନେକ ଚମତ୍କାର କୃତି ଆପଣ ତିଆରି କରିଛନ୍ତି, କିନ୍ତୁ ସେମିତି କିଛି ବିଶେଷ ମୂର୍ତ୍ତି ଆପଣ ବାଣ୍ଟିବାକୁ ଚାହିଁବେ? ଆପଣ କାନଭାସରେ ଚିତ୍ରଟି ଆଙ୍କି ଦେଇଥିବେ ଏବଂ ନିଜ କୃତି ଦେଖି ନିଜେ ଚମତ୍କୃତ ହୋଇଥିବେ ବା ନିଜେ ଖୁସି ହୋଇଥିବେ, ଆପଣଙ୍କୁ ଅନେକ ଆତ୍ମସନ୍ତୋଷ ମିଳିଥିବ, ସେମିତି କିଛି ଅନୁଭୂତି? ମୋର ଦୁଇଟି ଜିନିଷ କହୁଛି ମୁଁ। ଆଜ୍ଞା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ମୁଁ ନେଇଥିଲି କମର୍ସିଆଲ ଆର୍ଟ, ବିଶେଷତଃ କେହି କମର୍ସିଆଲ ଆର୍ଟଟା ନେବା ପାଇଁ ଇଚ୍ଛା କରନ୍ତି ନାହିଁ, କାରଣ ସମସ୍ତେ ଫାଇନ୍ ଆର୍ଟ ହୁଅନ୍ତି। ଆଜ୍ଞା, କିନ୍ତୁ ମୋତେ ଯିଏ ପଠେଇଥିଲେ ଖଲିକୋଟ ଆର୍ଟ କଲେଜକୁ, ବିଶେଷତଃ ବିଭୂତି କାନନଙ୍କୁ, ସେ କହିଲେ କହିଲେ ନାଇଁ ତୁ କମର୍ସିଆଲ ଆର୍ଟଟା ନେ, କାରଣ ସିଏ ମଧ୍ୟ କହିଲେ, ସେ କହିଥିଲେ ଆଜି ଆମେ ଯେଉଁ ଦୁନିଆରେ ଅଛୁ, ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ପଞ୍ଚବାର୍ଷିକ ଯୋଜନା ଏସବୁ ଯାହା ସବୁ ହେଉଛି, ଏଥିରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ ଓଡ଼ିଶାରେ। ଯଦି ତୁମେ କମର୍ସିଆଲ ଆର୍ଟ ଯଦି ନ ନେବ, ଯଦି ନ ଜାଣିଥିବ, ତୁମେ ଗୋଟେ ଶିଳ୍ପୀ ହେବାକୁ ହେଲେ ତାକୁ ବଞ୍ଚିବାକୁ ହେବ, କିଛି ଅର୍ଥ ଉପାର୍ଜନ ନ କରିବ, ଖାଲି ମୁଁ ଯେ ଶିଳ୍ପୀ ହେଇଛି ଶିଳ୍ପୀ ହେଇଛି ସେ କଥା କହିଲେ ତାହା ନୁହଁ, ତାକୁ ଚିତ୍ର କରିବାକୁ ହେବ ଏବଂ କରିବାକୁ ଏ ଯେଉଁ ବଞ୍ଚିବାକୁ ହେବ ସମାଜରେ। ତେଣୁ ମୁଁ ଯେତେବେଳେ ଆର୍ଟ କଲେଜରେ ପାଠ ପଢ଼ୁଥିଲି, ମୋର ଦେଖୁଛି ମୁଁ ଫାଇନାଲ ଇୟରରେ ମୁଁ ବସିକିରି ଗୋଟେ କାମ କରୁଛି କ୍ଲାସ୍ରେ, ଗୋଟେ ପେଣ୍ଟିଂଟା କରୁଛି, ମାନେ ଏଇ ଗୋଟେ କ୍ୟାଲେଣ୍ଡର ପାଇଁ। ମୁଁ ଜାଣିନି ଯେ ମୁଁ ସେଠି କି ପ୍ରକାର କାର୍ଯ୍ୟ କରୁଛି, କାରଣ ମୁଁ ସେଠି ସ୍ପେଚୁଲାରେ କଲି। ସ୍ପେଚୁଲା ମାନେ ଆପଣଙ୍କ ସେଠି ବ୍ରଶ ନଥାଏ, ରଙ୍ଗ ଥିବ କିନ୍ତୁ ଗୋଟେ ଥିବ ଯେଉଁ ତା ସ୍ପେଚୁଲା ବୋଲି ଆମର କୁହନ୍ତି, ଧରିକିରି ସେଥିରେ ପାତ ଭଳିଆ ଗୋଟେ ଥିବ, କରଣୀ ଭଳିଆ ଇଏଟା, ସେଇଥିରେ ଧରିକିରି ତାକୁ ସେଇଥିରେ କରୁ, ସେଥିରେ କରୁ। ସେଟା ଏତେ ଚମତ୍କାର ହେଲା ଯେ ମୋର ଯେ କ୍ଲାସ୍ ଟିଚର ଯିଏ ଅଧ୍ୟାପକ ଯିଏ ଥିଲେ, ସେ ଖାଲି ମୋତେ ଦୂରରୁ ନିରୀକ୍ଷଣ କରୁଥିଲେ ଯେ ଇଏ କ'ଣ କରୁଛି। କରିସାରିଲା ପରେ ସେ ଏତେ ଖୁସି ହେଇଗଲେ ଯେ ମୋତେ ଆସିକିରି ବହୁତ ତାରିଫ କଲେ। ସେଇଟା ମୋ ଜୀବନରେ ଗୋଟେ କଥା। ଆଉ ଥରେ ଗୋଟେ ମୁଁ ଗୋଟେ ପେଣ୍ଟିଂଟା କରୁଛି, କରି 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 ମୋର ରାତି 2-3 ହେଇଗଲାଣି, ମୁଁ ପେଣ୍ଟିଂଟା କରିଛି, ପେଣ୍ଟିଂଟା ଯେତେବେଳେ ଶେଷ କରିଦେଇଛି, ସେହିପରେ ମୋର ଖଲିକୋଟ ଆର୍ଟ କଲେଜର ଜଣେ ଅଧ୍ୟାପକ ସେଦିନ ସେ ମୋ ଘରକୁ ଆସିଥାନ୍ତି ସକାଳୁ, ସକାଳ ପରେ 9 ବେଳେ ଆସିକରି ପହଞ୍ଚିଲି। ମୁଁ ଟିକିଏ ଲେଟ୍ରେ ଉଠିଲି, ପରେ 8 ବେଳକୁ ଉଠିଛି, ମୁଁ ଦେଖିଲି ତାଙ୍କୁ ଦେଖିକିରି ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କ'ଣ, ସେ ସାର୍ ଯେତେବେଳେ ଦେଖିଲେ ସେ ପେଣ୍ଟିଂଟାକୁ, ସେ ମୋତେ ଏତେ କୁଣ୍ଢେଇ ପକେଇଲେ ଯେ କହିଲେ ତୁମେ ଆଜି କ'ଣ କରିଦେଇଛ, ମୁଁ କେମିତି କଲ ଏଇଟାକୁ। ମୁଁ କହିଲି ଆଜ୍ଞା ମୁଁ ବସିଲି, ଅଫିସ୍ ତ ଯାଇଥିଲି, ଆସିକିରି ମୁଁ ରାତି 9-10 ବେଳୁ ମୁଁ ବସି କରୁଛି, ମୁଁ କ'ଣ କରିଛି ମୁଁ ଆଉ ଜାଣିନି, ପେଣ୍ଟିଂଟା ଆପଣ ଦେଖନ୍ତୁ। ସେ ଦେଖି ବହୁତ ଖୁସି ହେଇଗଲା, ମୋତେ ସେଇଟା ମାନେ ବହୁତ ଆତ୍ମସନ୍ତୋଷ ଦେଲା। ସେଇଟା ମଧ୍ୟ କାଳକ୍ରମେ ବିଭିନ୍ନ ଗୋଟେ ଗ୍ୟାଲେରୀ ଯାଇକିରି ରହିଗଲା, ଯାଇକିରି ଦେଲେ। ଆଜ୍ଞା, ସେ ତ ଗାନଙ୍କୁ ଯେମିତି ଛୋଟବେଳେ ଆପଣ କହିଲେ ପ୍ରକୃତି ସହିତ ଆପଣ ନିମଗ୍ନ ହୁଅନ୍ତି, ପ୍ରକୃତି ଆପଣଙ୍କୁ ଅଭିଭୂତ କରେ, ଏବଂ ଆପଣ ମଣିଷ ସହିତ ହଉ ପ୍ରକୃତି ସହିତ ହଉ, ଯେଉଁ ଆତ୍ମୀୟତା ଜଣେ କଳାକାର ପାଖରେ, ସାହିତ୍ୟିକ ହୁଅନ୍ତୁ ବା ଚିତ୍ରକର ହୁଅନ୍ତୁ, ବର୍ତ୍ତମାନ ପିଢ଼ି ଭିତରେ ଦେଖିବାକୁ ମିଳୁଛି କି? କାରଣ ଆମେ ଦେଖୁଛେ ସୃଜନଶୀଳତା ଏବଂ କଳ୍ପନା ଶକ୍ତି ଧୀରେ ଧୀରେ କମିବାରେ ଲାଗିଛି ବର୍ତ୍ତମାନ ପିଢ଼ି ଭିତରେ। TV, ସ୍ମାର୍ଟଫୋନ୍ ଏସବୁ ଭିତରେ ପିଲାମାନେ ହଜି ଯାଉଛନ୍ତି, ଏବଂ ସେ ଯେଉଁ କଳ୍ପନା ଶକ୍ତି, ଇମାଜିନେସନ୍, ସୃଜନଶୀଳତା ଏସବୁର ଟିକେ ଅଭାବ ଦେଖିବାକୁ ମିଳୁଛି କି? ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ସମୟରେ ବର୍ତ୍ତମାନ ସମୟରେ କ'ଣ? ଆମେ ଯେତେବେଳେ ଦେଖୁଥିଲୁ ସେତେ TV ଦେଖିନଥିଲୁ କି କିଛି ନଥିଲା ସେତେବେଳେ, ଏସବୁ କିଛି ନଥିଲା। ଆଜ୍ଞା, ବର୍ତ୍ତମାନ ଯେଉଁମାନେ ଚିତ୍ର କରୁଛନ୍ତି, ସେ ଚିତ୍ର କରିବା ପୂର୍ବରୁ ସେ ଆଗ ଦେଖିଦେଉଛନ୍ତି ଯେ କେଉଁ ପ୍ରକାର ଆଗ TV ଦେଖିଲେ ଅମୁକ କଲେ, ସେ ଦେଖିସାରିଲା ପରେ ବିଭିନ୍ନ ଚିତ୍ର ଦେଖିସାରିଲା ପରେ ସେ ସେଗୁଡ଼ାକୁ ଅନୁକରଣ କରୁଛନ୍ତି। କିନ୍ତୁ ଆମେ ସେତେବେଳେ କରୁଥିଲୁ, ଆମେ ଏ ସୁବିଧା ସୁଯୋଗ କିଛି ପାଇନଥିଲୁ, ତେଣୁ ଆମ ମନକୁ ଆମେ ଚିତ୍ର କରିଯାଉଥିଲୁ, ଯେଉଁଟାକି ଆମକୁ ଆନନ୍ଦ ଦେଉଥିଲା। ବର୍ତ୍ତମାନ ତ ଚିତ୍ର କରିବାକୁ ଗଲାଣି, ପିଲା ଚିତ୍ର କରିଦେଉଛନ୍ତି, 5 ରେଫରେନ୍ସ ନେଇଯାଉଛନ୍ତି, ନେଇକିରି ତା ଦେହରେ ଆଡ଼୍ କରିଦେଇକି ସେ ସେଥିରେ ତାଙ୍କ ଚିତ୍ରଟା କରୁଛନ୍ତି, ତେଣୁ ୟା ଭିତରେ ବହୁତ ତଫାତ୍ ରହୁଛି। ତ ସୃଜନଶୀଳତା କମୁଛି ଆପଣଙ୍କ ମତରେ ବର୍ତ୍ତମାନ ପିଢ଼ି ଭିତରେ? ନିଶ୍ଚିନ୍ତ ଭାବରେ ସୃଜନଶୀଳତା କମୁଛି। ସେହି ପ୍ରକାର ଦେଖିଲା ବେଳକୁ ଯେଉଁ ଆର୍ଟ କଲେଜ ସବୁ ଜଣ ପାଠ ପଢ଼ୁଛନ୍ତି, ସେତେବେଳେ ଯେଉଁ ପରିଶ୍ରମ କରିକିରି ପିଲାମାନେ ପାଠ ପଢ଼ୁଥିଲେ, କି ଯେଉଁ ଅଧ୍ୟାପକମାନେ ତାଙ୍କୁ ଶିକ୍ଷା ଦେଉଥିଲେ, ବର୍ତ୍ତମାନ ସେ ଶିକ୍ଷାଟା ଟିକିଏ ବହୁତ ଦୂର ହେଇଯାଇଛି, କାରଣ ବର୍ତ୍ତମାନ ପିଲାମାନେ ବହୁତ ସ୍ମାର୍ଟ ହେଇଯାଇଛନ୍ତି କହିବାକୁ ଗଲେ। ତେଣୁ ଗୁରୁ ଶିଷ୍ୟର ଯେଉଁ ସମ୍ପର୍କଟା, ସେଇଟା ଧୀରେ ଧୀରେ କମିଯାଇଛି।
ଯେଉଁଥିରେ କି ପିଲାମାନେ ଇଣ୍ଡିପେଣ୍ଡେଣ୍ଟଲି ତାଙ୍କର ବହୁତ କାମ କରିବାକୁ ଚାହୁଁଛନ୍ତି, ତେଣୁ ପରୋକ୍ଷରେ ସେ ଆଉ ଆଡ଼ଭାଇସ୍ ନେବା ପାଇଁ ତାଙ୍କର ଶିକ୍ଷକମାନଙ୍କର ସେଇଟା ସେ ବିଶେଷ ଭାବେ ଗ୍ରହଣ କରୁନାହାନ୍ତି କହିବାକୁ ଗଲେ। ନିହାତି ଆପଣ ଅନେକ ସଫଳତା ପାଇଛନ୍ତି ଶିକ୍ଷକ କାନୁନଙ୍କୁ, ଏବଂ ଆପଣଙ୍କ ସୃଷ୍ଟି ଆପଣଙ୍କ କୃତିକୁ ଅନେକ ଭଲ ପାଇବା ମିଳିଛି। ଜଣେ ଆର୍ଟିଷ୍ଟ ହିସାବରେ ଯେତେବେଳେ ଆପଣଙ୍କ ପଛକୁ ଫେରି ଚାହାନ୍ତି, ଆପଣଙ୍କ ଦୀର୍ଘ ଜୀବନ ଭିତରେ କେତେ ଆତ୍ମସନ୍ତୋଷ ଆପଣଙ୍କୁ ମିଳେ, ଏବଂ କିଛି ଅଫସୋସ ରହିଯାଇଛି କି? ନା, ଅଫସୋସ ନା, ମୁଁ ଯେତେବେଳେ ପାଠ ପଢ଼ିକିରି ଆସିଲି ସେତେବେଳେ ଓଡ଼ିଶାରେ କିଛି ନଥିଲା। ଆଜ୍ଞା, ଗୋଟେ ଶିଳ୍ପୀ ବଞ୍ଚିବା ପାଇଁ ହେଲେ କିଛି ନଥିଲା, କେବଳ ଗୋଟେ ଆର୍ଟ ଟିଚର ବୋଲି ସମସ୍ତେ ଭାବୁଥିଲେ, ଆର୍ଟ ଟିଚର ପୋଷ୍ଟ, ସେଇଟା ମଧ୍ୟ ଓଡ଼ିଶାରେ ଖୁବ୍ କମ୍ ଥିଲା। କାରଣ ଓଡ଼ିଶାର ଅବସ୍ଥା ସେତେବେଳେ ଆର୍ଥିକ ଅବସ୍ଥା ସରକାରଙ୍କର ଭଲ ନଥିଲା, ତେଣୁ କୌଣସି ସ୍କୁଲ କଲେଜରେ ସେମିତି ଶିକ୍ଷକ ନିଯୁକ୍ତି ମଧ୍ୟ ପାଉନଥିଲେ। ତାପରେ ମୋର ମନେ ହେଉଛି ଯେତେବେଳେ ମୁଁ ଗୋଟେ ପିଲାଦିନରୁ ମୋର ଗୋଟେ ସ୍ୱାଧୀନ ଚେତା ପରିବାରର ମୁଁ ଥିଲି, ମୋ ଉପରେ ମଧ୍ୟ ସେଇଟା ଗୋଟେ ପ୍ରଭାବ ପଡ଼ିଥିଲା। ମୁଁ କହିଲି ଚିତ୍ର କରିବା, ଶିକ୍ଷକ ହେବା, ଏସବୁ ମନୋବୃତ୍ତି ନ ନେଇକିରି ମୁଁ ଗୋଟେ ସାଙ୍ଗଠନିକ କାର୍ଯ୍ୟ ପ୍ରତି ଟିକିଏ ଆଗେଇଲି। କାରଣ ମୁଁ ଯେତେବେଳେ ଖଲିକୋଟ ଆର୍ଟ କଲେଜରେ ପଢ଼ୁଥିଲି, ପ୍ରଥମ ଥର ପାଇଁ ମୁଁ ଗୋଟେ ସେଠି ଖଲିକୋଟ ଆର୍ଟଟାକୁ କଲେଜଟାକୁ ଭୁବନେଶ୍ୱର ଆଣିବା ପାଇଁ ବହୁତ ଗଣ୍ଡଗୋଳ ଚାଲିଥିଲା, କିନ୍ତୁ ଆମେ କେତେ ଜଣ ସେଥିରୁ ଟିକିଏ ଦୂରେଇ ଯାଇକରି ଆମେ କହିଲୁ ଆମେ ପିଲାମାନେ ଯଦି ଆନ୍ଦୋଳନ କରିବୁ ତେଣୁ ଆମର ପାଠରେ ବହୁତ ବ୍ୟାଘାତ ହେବ, ତେଣୁ ସାଧାରଣ ଶିଳ୍ପୀମାନେ କି ସାଧାରଣ ଲୋକମାନେ କୁହନ୍ତୁ ଭୁବନେଶ୍ୱରରେ ହେବ କି ଖଲିକୋଟରେ ହେବ, କିଛି ଖଲିକୋଟରେ ହେଲେ ଖୁବ୍ ଭଲ କଥା, ତିନିଟା କଲେଜ ହେଲେ ସଂସ୍କୃତ ପରିସର ମଧ୍ୟ ବହୁତ ଭଲ ସୁନ୍ଦର, ଚିଲିକା ପାଖରେ ରଜାଙ୍କ ନଅରେ ହେଇଛି, ତେଣୁ ଆମେ ଗୋଟେ ଅନୁଷ୍ଠାନ କରିଥିଲୁ ସେଇଟା ଉତ୍କଳ ଚାରୁକଳା ପ୍ରସେସ, ସେଇଟା ହେଉଛି ଓଡ଼ିଶାର ପ୍ରଥମ ଚାରୁକଳା ଶିଳ୍ପୀମାନଙ୍କର ଚାରୁକଳା ଅନୁଷ୍ଠାନ ତାରି ସେଇଟା କରିସାରିଲା ପରେ ମୁଁ ଯେତେବେଳେ ଆସିକିରି ପାସ୍ କରିକି ସେ କଟକରେ ରହିଲି, ମୁଁ ଏଠି ରହିଲି ମାନେ ରହିକିରି ସେ ବିଭୂତି କାନନଙ୍କ ଅଣ୍ଡରରେ କାମ କରୁଥାଏ ଆଣିକି, ତାପରେ ଶିଶୁ ଲେଖା ବୋଲି ଗୋଟେ ପତ୍ରିକା ଆରମ୍ଭ ହେଲା ସେତେବେଳେ ରାଜ୍ୟ ସରକାର, ସେଠି ମଧ୍ୟ ବହୁତ କାର୍ଯ୍ୟ କରିଥିଲି। ତାପରେ ମୁଁ ଗୋଟେ ସରକାରୀ ଚାକିରିରେ ପଶିବାକୁ ମୁଁ ଚାହିଁଲେ ମଧ୍ୟ ମୋତେ ବିଭୂତି ବହୁତ କହିଥିଲେ ଯେ ସରକାରୀ ଚାକିରିରେ କିଛି ଲାଭ ନାହିଁ, ତୁମେ ଯଦି ଏଥିରେ ରହିବ ବହୁତ କିଛି, ତଥାପି ମୁଁ ଗୋଟେ ଚାକିରି କରୁ କରୁ ମୁଁ ପାଇଗଲି ଚାକିରିଟା। ଚାକିରିଟା ପାଇଗଲା ପରେ ମୁଁ ରହିଛି ଅଳ୍ପ ଦିନ ପରେ ମୋ ମନଟା ଆଉ ସେତେ ମାନିଲାନି, ଗୋଟେ ଶିଳ୍ପୀ ହିସାବରେ ସରକାରୀ ଅଫିସରେ କାମ କରିବା ଏ ଧନ୍ଦା ମୋତେ ପୋଷେଇଲାନି, ମୁଁ ନିଜେ ସ୍ୱାଧୀନ ଭାବରେ କିଛି କାର୍ଯ୍ୟ କରିବାକୁ ଚିନ୍ତା କଲି। ଏହି ସମୟରେ ଯେତେବେଳେ ଗୋଟେ ଲଳିତ କଳା ଏକାଡେମୀ ଓଡ଼ିଶାରେ ସେତେବେଳେ ଗୋଟେ କଣ୍ଟେମ୍ପରାରୀ ଆର୍ଟ ଗ୍ୟାଲେରୀ ଆରମ୍ଭ ହେଲା, ବିଜୁ ପଟ୍ଟନାୟକ ସେତେବେଳେ ଥାନ୍ତି ମୁଖ୍ୟମନ୍ତ୍ରୀ, ସେ କହିଲେ ଯେ ଗୋଟେ କଣ୍ଟେମ୍ପରାରୀ ଆର୍ଟ ଗ୍ୟାଲେରୀ ହେବ, ସେହି ବର୍ଷ ମଧ୍ୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଲା, ଆଡ଼ଭର୍ଟିଜମେଣ୍ଟ ହେଲା, ମୁଁ ସେଠି କାରଣକୁ ମୁଁ ସେଠି ଗୋଟେ ନିଯୁକ୍ତି ପାଇଲି। ଯେତେବେଳେ ନିଯୁକ୍ତି ପାଇଲି ସେଠି କଣ୍ଟେମ୍ପରାରୀ ଆର୍ଟ ଗ୍ୟାଲେରୀରେ ସେ ପ୍ରକାର ବିଶେଷ କିଛି ଡେଭଲପମେଣ୍ଟ ହୋଇନଥାଏ, ତେଣୁ ମୋତେ ଏକାଡେମୀ ସହିତ ଯେତେବେଳେ ମୁଁ ସମ୍ପୃକ୍ତ ହେଲି ଲଳିତ କଳା ଏକାଡେମୀ ସହିତ, ଲଳିତ କଳା ଏକାଡେମୀ ସେଟା ମ୍ୟାନେଜମେଣ୍ଟ କରୁଥାଏ, ମ୍ୟୁଜିୟମରେ ଥାଏ, ତାପରେ ମୋତେ ଟିକିଏ କିଛି ଶିଳ୍ପୀମାନଙ୍କ ପାଇଁ ମୋର ପରିଚୟ ହେଲା। ମୁଁ ଦେଖିଲି ଶିଳ୍ପୀମାନଙ୍କର ଅବସ୍ଥା ଅତି ଦୟନୀୟ ସେତେବେଳେ ଓଡ଼ିଶାରେ, ମୋତେ ଏତେ ଦୁଃଖ ଲାଗେ ଯେ ଶିଳ୍ପୀମାନଙ୍କର ଗୋଟେ ପରିଚୟ କିଛି ଆମ ସମାଜରେ ସେ ପରିପୂର୍ଣ୍ଣ ନଥାଏ। ଚିତ୍ର କହିଲେ କ୍ୟାଲେଣ୍ଡର, ଶିଳ୍ପୀ କହିଲେ ଏମାନେ ହେଉଛନ୍ତି ମାନେ ସମାଜଠାରୁ ଯେମିତି ଗୋଟେ ମାନେ ବହୁତ ପଛୁଆ ଶ୍ରେଣୀର ଲୋକମାନେ ଲୋକମାନେ ଭାବୁଥାନ୍ତି। ଯେମିତି ଆପଣ କହିଲେ ସେ ତ କାନୁନଙ୍କ କି ଚିତ୍ରକଳା ବା ଚିତ୍ରଶିଳ୍ପୀ ମାନେ ଆହୁରି ସମ୍ମାନର ଅଧିକାରୀ, ଆହୁରି ଭଲ ପାଇବା ତାଙ୍କୁ ମିଳିବା ଦରକାର ସମାଜରେ, ଯେମିତି କହୁଛନ୍ତି ବର୍ତ୍ତମାନ ପିଢ଼ିର ଯେଉଁ ପିଲାମାନେ ରହିଛନ୍ତି ସେମାନେ ଆପଣଙ୍କ ଭଳି ହେବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଦର୍ଶ ମାନନ୍ତି, ଚିତ୍ରଶିଳ୍ପୀ ହେବାକୁ ଚାହୁଁଛନ୍ତି, ଚିତ୍ରକଳା କ୍ଷେତ୍ରରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ? ସେମାନେ କଠିନ ପରିଶ୍ରମ କରିକି ପ୍ରଥମେ ହେଲା ଚିତ୍ର କରିବା କଥା, ନିଜେ ଚିତ୍ର କରିକି ଯଦି ନିଜର ଚିତ୍ର ଦ୍ୱାରା ଯଦି ତୁମେ ପରିଚିତ ହେଲ ଯଦି ତାହେଲେ ତୁମେ ନିଶ୍ଚିନ୍ତ ଭାବରେ ଆଦୃତ ହେବ, ତୁମକୁ ସମସ୍ତେ ସମ୍ମାନ କରିବେ, ତୁମେ ସମ୍ମାନ ଅଧିକାରୀ ମଧ୍ୟ ହୋଇପାରିବ। ଆମେମାନେ ଯେତେବେଳେ କାମ କରୁଥିଲୁ କାମ କରିସାରିଲା ପରେ ଆସ୍ତେ ଆସ୍ତେ ଆମର ଡେଭଲପମେଣ୍ଟ ହୋଇଛି, ଆମେ କାମ କରିଛୁ ଏବଂ ବାହାରେ ଦେଖେଇଛୁ, ତାପରେ ଲୋକଙ୍କ ଦ୍ୱାରା ଆଦୃତ ହୋଇଛି, ଯେତେବେଳେ ଲୋକାଦୃତ ହୋଇଯିବ ତାପରେ ଆଉ କିଛି ନାହିଁ, ଶିଳ୍ପୀର ପରିଚୟ ବଳେ ବଳେ ଆସିଯିବ। ସବୁଠୁ ବଡ଼ କଥା ଏଥିପ୍ରତି ସମର୍ପଣ ଭାବ ଏବଂ ଭଲ ପାଇବା, ନିଶ୍ଚିତ ଭାବରେ ଯଦି ସେଇଟା ଯଦି ସମର୍ପିତ ଯଦି ନ ହେବା ତାହେଲେ ଆଉ କିଛି କାର୍ଯ୍ୟ ହେଇପାରିବନି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କାନୁନଙ୍କୁ ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଏତେ ସମୟ ଧରି ଆମ ସହିତ କଥା ହେଲେ। ଆଜି ଆମ କଳିଙ୍ଗ ସୁପ୍ରଭାତର ଅତିଥି ରହିଥିଲେ ବିଶିଷ୍ଟ ଚିତ୍ରକର ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର କାନୁନଙ୍କୁ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।